ପୂର୍ବ ସରକାର ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରି ଅନେକ ଯୋଜନା ଆଣିଥିଲେ, କିନ୍ତୁ ବାସ୍ତବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେହି ଯୋଜନା ପହଞ୍ଚିପାରିନି, ଯାହାଦ୍ୱାରା ଆଦିବାସୀ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ଉପାନ୍ତ ଅଞ୍ଚଳରେ ଶିକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ବନ୍ଧୁ ଗାଁ ବିଓ ଅଫିସରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଦାସିନୀ ସ୍କୁଲ। ଦାସିନୀ ସ୍କୁଲରେ ପାଖାପାଖି 73 ଛାତ୍ରଛାତ୍ରୀ ରହିଥିବା ବେଳେ ଶିକ୍ଷକ 3 ଜଣ, କିନ୍ତୁ ଗୋଟିଏ ଶ୍ରେଣୀଗୃହରେ 5ଟି କ୍ଲାସ୍ ଚାଲୁଛି। ସେହି କ୍ଲାସରୁମ୍ର ଛାତ ମଧ୍ୟ ଉପରୁ ସିମେଣ୍ଟ ଖସିଗଲାଣି ଓ ବର୍ଷା ସମୟରେ ପାଣି ଗଳି ପଡ଼ୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ପଢ଼ନ୍ତି। ବିଦ୍ୟାଳୟ ବାହାରେ କେତେ ଜଣ ପିଲା ବସନ୍ତି ଓ ଭିତରେ କେତେ ଜଣ ପିଲା ବସନ୍ତି, କାହିଁକି ଆମ ସ୍କୁଲରେ ଜାଗା ନାହିଁ, ଗୋଟିଏ ଶ୍ରେଣୀ ଗୃହରେ ସମସ୍ତେ ଆଡ଼ଜଷ୍ଟ କରି ବସୁଛନ୍ତି। ଆମ ବିଦ୍ୟାଳୟ ତୃତୀୟ ଓ ଚତୁର୍ଥ ଶ୍ରେଣୀ ବାହାରେ ପଢ଼ନ୍ତି ଓ ପ୍ରଥମ ଦ୍ୱିତୀୟ ପଞ୍ଚମ ଶ୍ରେଣୀ ଭିତରେ ପଢ଼ନ୍ତି, ସେଥିପାଇଁ ସ୍କୁଲରେ ରୋଷେଇ ଘର ନଥିବାରୁ ମଧ୍ୟାହ୍ନ ଭୋଜନ ପାଇଁ କେତେବେଳେ କଦଳୀ ଗଛ ମୂଳେ ତ ଆଉ କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳି କରି ରୋଷେଇ କରୁଛନ୍ତି। ଶ୍ରେଣୀ ଗୃହ ପାଇଁ ଗ୍ରାମବାସୀ ଓ ଶିକ୍ଷକମାନେ ସ୍ଥାନୀୟ ବିଓଙ୍କୁ ବନ୍ଧୁ ଗାଁ ବ୍ଲକର ପୂର୍ବତନ ବିଡିଓ ବର୍ତ୍ତମାନ ବିଡିଓଙ୍କୁ ମଧ୍ୟ ବହୁବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଖଣ୍ଡେ ସ୍କୁଲ ଘର ନିର୍ମାଣ ହୋଇପାରିଲା ନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ପ୍ରଶାସନ ଖେଳୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦାସିନୀ ସ୍କୁଲରେ ମୁଁ ରୋଷେଇ କରୁଛି କଦଳୀ ଗଛ ତଳେ, ସ୍କୁଲ ଘର ନାହିଁ, ପିଲାଙ୍କୁ ବହୁତ ଅସୁବିଧା, ରୋଷେଇ ଘର ନାହିଁ, ବର୍ଷାରେ ଓଦା ହୋଇ ରୋଷେଇ କରୁଥିଲୁ, ଅଙ୍ଗନବାଡ଼ି କ୍ୱାର୍ଟରରେ ଆସିକି ରୋଷେଇ କରୁଛୁ ପାଳି କରି କରି, ତାଙ୍କେ କଲା ପରେ ଆମେ ଆସିକି ରୋଷେଇ କରୁଛୁ। ପିଲା ବସିବା ପାଇଁକି ବହୁତ ଅସୁବିଧା ହେଉଛନ୍ତି, ଗୋଟାଏ ରୁମ୍ ବର୍ଷାରେ ବି ତିନ୍ତି ତିନ୍ତି ପିଲା ପାଠ ପଢ଼ୁଛନ୍ତି। ଯଦି କାଲି କିଛି ଛାତ୍ରଛାତ୍ରୀଙ୍କ ସହ ଅଘଟଣ ହୋଇଯାଏ ତାହେଲେ ଦାୟୀ କିଏ, ଶିକ୍ଷକ ନା ପ୍ରଶାସନ? ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।